ଯଦି ଆପଣଙ୍କ ହୃଦୟକୁ ଏବଂ ଆପଣଙ୍କ ମନକୁ କେହି କେବେ କଷ୍ଟ ଦିଏ, ହଁ ବନ୍ଧୁ, କେହି କେବେ କଷ୍ଟ ଦିଏ, ତେବେ ତାକୁ ଖରାପ ଭାବନ୍ତୁ ନାହିଁ। ଜାଣିଛନ୍ତି, କାହିଁକି ନା ପ୍ରକୃତିର ଗୋଟିଏ ମହାନ ନିୟମ ଅଛି। ତାହା ହେଉଛି, ଯେଉଁ ଗଛରେ ଅଧିକ ମିଠା ଫଳ ଫଳିଥାଏ, ଲୋକେ ସେହି ଗଛକୁ ହିଁ ଅଧିକ ପଥର ମାରିଥାନ୍ତି। ଆପଣ ଭାବି ନିଅନ୍ତୁ ତ, ଏ କଥା ସତ କି ନୁହେଁ?